ଆଜି ଯୋଉ ବିଜେଡି ଯୋଗ ଦେଲେ ଆଗରୁ କୋଉ ଦଳରେ ଥିଲେ? କଂଗ୍ରେସରେ ଥିଲେ। କଂଗ୍ରେସ ପାଇଁ ବିଜେଡି ଯୋଗ ଦେଲେ କଣ ଅସୁବିଧା ହେଲା? ଆଜ୍ଞା, ବିଜେଡି କଂଗ୍ରେସରୁ ବିଜେଡି ଯୋଗ ଦେଲେ କଣ ଅସୁବିଧା ଥିଲା? ନାଇଁ ଅସୁବିଧା କଂଗ୍ରେସ କିଛି ନାହିଁ, ତାର ମୁରବୀ କେହି ନାହିଁ। ବର୍ତ୍ତମାନ ଆମେ ଦେଖିଲୁ କାମ ଭଲ ହେଉଛି। ପ୍ରଥମ ଆମର ଏମ୍ ଏଲ୍ ଏ ଯିଏ ଅଛନ୍ତି ଆଜି ଆସିଥିଲେ, କାମ ବହୁତ ହେଇଛି, ବହୁତ ଆଗୁଆ କାମ ହେଇଛି। ସେତେବେଳେ କାମ କିଛି ନା ହେଇଗଲା ନାହିଁ, କିଛି ହେଇପାରିଲାନି। ଏବେ ଆମର କାମ ହେଲା, ପାଇପ୍ ଫାଇପ୍ ରୋଡ଼ କାମ, ଇଏ ସବୁ କିଛି ହେଲାନି। ଇଏ ସବୁ ଏମ୍ ଏଲ୍ ଏ ପାଇଁ, ଏଇ ଆମର ପ୍ରତାଜନ ପାଇଁ, ପ୍ରତାଜନ ପାଇଁ ଆଉ କିଏ? ଆଗକୁ ନିର୍ବାଚନ ଆସୁଛି, ସେତେବେଳେ ତୁମେ ଭାବିବାର ନାହିଁ। ଜୟରାମପୁର ସବୁବେଳେ ଲିଡ଼ ଦେଉଛି, ଆମ ୱାର୍ଡ଼ଟା କହିବୁ ନା ଏଗାରଟା ୱାର୍ଡ଼ ଆଉ ତୁମ ଗାଁକୁ କହିବ ଆମେ? ଜୟରାମପୁର ଏକ ନମ୍ବର ୱାର୍ଡ଼, ଏଗାରଟା ୱାର୍ଡ଼ ଅଛି, ଏଥିରେ ଲିଡ଼ ନିଶ୍ଚିନ୍ତ ଆସିବ ତାଙ୍କର। ଆଉ ତ ଆମେ ଅନ୍ୟ ଜାଗାରେ କହିପାରିବୁନି। କେତେ ଲୋକ ଆଜି ମିଶିଲେ କଂଗ୍ରେସ ଛାଡ଼ିଲେ? କଂଗ୍ରେସ ବହୁତ ମିଶିଗଲେଣି, 500-600 ଯିବେ। ଆଉ ଆମେ ପୁରୁଣା କଂଗ୍ରେସ, କିନ୍ତୁ ମିଶିଗଲୁ କାମ ଦେଖିଯାଉ।